ପାଞ୍ଚ ରାଜ୍ୟରେ ନିର୍ବାଚନୀ ସରଗରମ। ଉତ୍ତରପ୍ରଦେଶ ଉପରେ ସାରା ଦେଶର ନଜର। ରିପବ୍ଲିକ୍ ଜି ପରେ ଏବେ ଇଣ୍ଡିଆ ଟୁଡେ ସର୍ଭେରେ ବି ଫରକ ସାଫ ଦିଖତା ହେ। ଫରକ ସାଫ ହେ। ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ଦ ନେସନରେ ଅକ୍ଷୁନ୍ନ ମୋଦିଙ୍କ ଅଖଣ୍ଡ ଜନପ୍ରିୟତା। ସବୁଠି ମୋଦିଙ୍କ ସୁଶାସନର ପ୍ରଭାବ। ଫରକ ସାଫ ଦିଖତା ହେ। ଏଥର ୟୁପିରେ ପୁଣି ଡବଲ ଇଞ୍ଜିନ ସରକାର। ପୁଣି ବିପୁଳ ଲୋକପ୍ରିୟତାର ସହ କ୍ଷମତାକୁ ଆସିବ ବିଜେପି। ଯୋଗୀ ହେବେ ଲଗାତାର ଦୁଇଥର ୟୁପି ମୁଖ୍ୟମନ୍ତ୍ରୀ ପଦରେ ରହିଥିବା ପ୍ରଥମ ନେତା। ପୂର୍ବରୁ ବିଭିନ୍ନ ଓପିନିଅନ୍ ପୋଲ୍ ସର୍ଭେରେ ୟୁପିରେ ବିଜେପି ଏବଂ ଯୋଗୀଙ୍କ ଲୋକପ୍ରିୟତା ସବୁଠି ଅଧିକା ଥିବାବେଳେ ଏବେ ଇଣ୍ଡିଆ ଟୁଡେ ସର୍ଭେରେ ଆସିଛି ସମାନ ଫଳାଫଳ। ଆଉ ମାତ୍ର ଅଳ୍ପ ଦିନ ପରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆ ଏବଂ ପଞ୍ଜାବରେ ଅନୁଷ୍ଠିତ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହି ସବୁ ପ୍ରଦେଶରେ ଯେଉଁମାନେ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନଙ୍କ ମଧ୍ୟରୁ ଲୋକପ୍ରିୟତାରେ ସବୁଠୁ ଆଗରେ ରହିଛନ୍ତି ଯୋଗୀ। ଇଣ୍ଡିଆ ଟୁଡେ ସର୍ଭେ ଅନୁସାରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀମାନଙ୍କର କାର୍ଯ୍ୟଶୈଳୀକୁ ନେଇ ଭୋଟର ସନ୍ତୁଷ୍ଟି ତାଲିକାରେ ଯୋଗୀ ରହିଛନ୍ତି ସବୁଠାରୁ ଉପରେ। ତାଙ୍କ କାର୍ଯ୍ୟଶୈଳୀରେ 49% ରାଜ୍ୟବାସୀ ସନ୍ତୁଷ୍ଟ ଥିବାବେଳେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ କାର୍ଯ୍ୟଶୈଳୀରେ 41% ଲୋକ ସନ୍ତୁଷ୍ଟ ରହିଛନ୍ତି। ଗୋଆର ପ୍ରମୋଦ ସାୱନ୍ତଙ୍କ କାର୍ଯ୍ୟଶୈଳୀରେ 27% ସନ୍ତୁଷ୍ଟ ଥିବାବେଳେ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କୁ ମିଳିଛି 39%। ସେହିପରି ପଞ୍ଜାବର କଂଗ୍ରେସ ସରକାର ମୁଖ୍ୟ ଚରଣଜିତ ସିଂ ଚନ୍ନିଙ୍କ କାର୍ଯ୍ୟଦକ୍ଷତାକୁ ମିଳିଛି ମାତ୍ର 33% ସମର୍ଥନ। ଏହା ପୂର୍ବରୁ ରିପବ୍ଲିକ ଭାରତ ଏବଂ ଜି ନ୍ୟୁଜ୍ ସର୍ଭେରେ ମଧ୍ୟ ୟୁପିରେ ଯୋଗୀଙ୍କ ସପକ୍ଷରେ ମିଳିଯାଇଥିଲା ଜନମତ। ଜି ସର୍ଭେରେ ୟୁପିରେ ବିଜେପିକୁ 245-267 ମଧ୍ୟରେ ଆସନ ମିଳିବାକୁ ଥିବାବେଳେ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟିକୁ 125-148 ମଧ୍ୟରେ ଆସନ ମିଳିବ ବୋଲି ଆକଳନ କରାଯାଇଛି। ଦେଖନ୍ତୁ କ'ଣ ଥିଲା ଜି ନ୍ୟୁଜ୍ର ସର୍ଭେ ରିପୋର୍ଟ। ଫର୍କ ସାଫ ହେ। ସେହିପରି ରିପବ୍ଲିକ ଟିଭି ଓପିନିଅନ୍ ପୋଲ୍ ସର୍ଭେରେ ମଧ୍ୟ ୟୁପିରେ ବିଜେପିକୁ 252-272 ମଧ୍ୟରେ ଆସନ ମିଳିବାର ଆକଳନ କରାଯାଇଛି। ମୋଟ 41% ଭୋଟ ପାଇ ବିଜେପି ରହିବ ସବୁଠୁ ଆଗରେ। ଦେଖନ୍ତୁ ରିପବ୍ଲିକ ଟିଭିର ଓପିନିଅନ୍ ପୋଲ୍ ରିପୋର୍ଟ। ଫର୍କ ସାଫ ହେ। ଇଣ୍ଡିଆ ଟୁଡେ ସିଭଟର ମୁଡ୍ ଅଫ୍ ଦ ନେସନ ସର୍ଭେ ଅନୁସାରେ ଯଦି ଆଜି ଦେଶରେ ଲୋକସଭା ନିର୍ବାଚନ ହୁଏ ତେବେ ମୋଟ 543 ଆସନରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ମିଳିବ 296 ଆସନ। ମାତ୍ର 126 ଆସନ କଂଗ୍ରେସ ନେତୃତ୍ୱାଧୀନ ଉପା ମେଣ୍ଟକୁ ମିଳିବାକୁ ଥିବାବେଳେ ଅନ୍ୟ ଦଳଗୁଡ଼ିକୁ ମିଳିବ ଅବଶିଷ୍ଟ ଆସନ। କାରଣ ପ୍ରଧାନମନ୍ତ୍ରୀ ଭାବରେ ଲୋକପ୍ରିୟତାରେ ଏବେ ବି ଆଗରେ ରହିଛନ୍ତି ମୋଦି ଏବଂ ଭୋଟରଙ୍କ ପ୍ରଥମ ପସନ୍ଦ ରହିଛି ବିଜେପି।